ହ୍ୟାଲୋ। ହଁ, ହ୍ୟାଲୋ, ଆନା ହଁ, ଜୁହାର କରୁଛି, ଜୁହାର। ହଁ ନାରାୟଣ, କହ ରେ। ଇଏ କିସ କହିମି, ଆମର ସିଏ କରୋନା ଯୁଗରୁ କାଲି କେତେ ଗୁଡା ଲୋକ ଯାଇକି ହାଇ ସବୁ ଡାକ୍ତରଖାନାରେ ଆଡମିସନ ହେଇଛନ୍ତି। ମାନେ ମୁଁ ଏତେ ମନା କରୁଛି ବାହାରେ ବୁଲନି, କିଛି ମାନିଲେନି, ହାଇ ସବୁ ଡାକ୍ତରଖାନାରେ ଭର୍ତ୍ତି ହେଇଛନ୍ତି। ଆହୁରି ସେ ଟିଭିରେ ଦେଖାଉଥିଲା, ଦେଖୁଥିଲି ଯେ କେତେ ଜଣ ଆହୁରି ସେ ନିଶ୍ୱାସ ନେଇ ପାରୁନାହାନ୍ତି, ସୁଖ ସୁଖ ଡାକୁଛନ୍ତି। ସେଗୁଡା ବି ପାରେଇ ଯିବେ ନା କି ସେ କରୋନାର ସବୁ? ଡର ନାଇଁ ଲାଗୁଛି ରେ ସବୁ, ବଡ ଦୁଃଖ ଲାଗୁଛି କହିତେ ମତେ। ହେନେ କିସ କରମି କହ? ଆମର କାଲି ଏଇ ଯେ ଚିହ୍ନା ପରିଚୟ ଲୋକ ଗୁଡାର ତିନି ଚାରି ଜଣ କାଲି ମରିଗଲେ ରେ, କରୋନାର ସବୁ ଗୁଡା ଚାଲିଗଲେ। ତତେ ଭଲ କଥା କିଛି କହିବାକୁ ନାହିଁ କିରେ ମାଙ୍କଡ ମୁହଁ? ହଜାର ହଜାର ଲୋକ ଭଲ ହେଇକିରି ଆଉଛନ୍ତି, ସେ କଥା କହୁନୁ। ରଖେ ଫୋନ ମାଙ୍କଡ ମୁହଁ। ସକାଳୁ ସକାଳୁ ବିଚାର କରୁଛୁ କଣ? ଅନ୍ଧାର ଅନ୍ଧାର ଦୁଶୁଛି। ଓ କୁଆଡେ ଚଷମା। ସକାଳୁ ବିଚାର କରୁଛୁ। ଏମିତି ଏକା କଥା ସବୁ ଶୁଣିକି ଯଦି ମଣିଷ ଡରିକି ଚାନିଆ ହେଇଯିବ ବୋଲେ ବଡ ବିଚାର। ତାର କଣ ହେଇଗଲା ରେ, ଆର କଣ ହେଇଗଲା ରେ, ଏଟା ସବୁ ଭାବି ଭାବି ଯଦି ଟେନସନ ହେଇକିରି ପେଚା ଭଳିଆ ମୁଣ୍ଡଟା କରି ବସିବ ବୋଲେ ବଡ ହଇରାଣ ହବ, ମେଣ୍ଟାଲି ୱିକ୍ ହବ, ତମର ଇମ୍ୟୁନିଟି ପାୱାର କମିବ, ହଜାର ରୋଗ ଆସିକି ତମକୁ ବାଇନା ଭଳିଆ ହେବେ। ଖାଲି ଡରି ଡରି ଅଧା ଲୋକ ରୋଗରେ ମରି ଯାଉଛନ୍ତି। ହେଲେ ଡରିବୁ କାହିଁକି ଏ? ମୁଁ କହୁଛି ଡରିବୁ କାହିଁକି? ଏ ଦୁନିଆକୁ ଆଇଛ ବୋଲେ କେବେ ନା କେବେ ଯିବ ଏକା। ହେଲେ ଡରି ମରିକିରି କାହିଁକି ଯିବ? କାହାର କଣ ଖାଇ ଦେଇଛୁ ନା କଣ ଆମେ? ହୁଁ, ସେଥିପାଇଁ ସବୁବେଳେ ମାଇଣ୍ଡକୁ ଷ୍ଟ୍ରଙ୍ଗ କରିକି ରୁହ, ସରକାରଙ୍କ ନିୟମ ମାନ, ହସ ଖୁସିରେ ରୁହ। ତମେ ଘରେ ତମର ଟିଭି ଦେଖୁନ, କମେଡି ଦେଖ, ଫିଲ୍ମ ଦେଖ, ଆସୁ କି ନ ଆସୁ କୁନ୍ତେଇ ଶୁଳେଇକିରି ଗୀତ ଗାଉନ, ଡ୍ୟାନ୍ସ କରୁନ। ତମ ଘରେ ପିଲା ମାଇକିନା ବା ବୁଢା ବୁଢୀ ନାତି ନାତୁନି ତାଙ୍କ ସାଙ୍ଗରେ ତମେ କେର ଗମତ ହଉନ। ତମର ସାଙ୍ଗସାଥି ବନ୍ଧୁ ବାନ୍ଧବ ଯିଏ ଯୋଉଟେ ଦୂର ଦୂର ଅଛନ୍ତି, ତାଙ୍କୁ ଫୋନରେ ଭିଡିଓ କଲ୍ କରିକି କଥା ହୁଅ, ଏନ୍ଜୟ କର, ଘର ସବୁ କାମ ଧନ୍ଦା କର। ଆଉ ମାଇକିନାର ସବୁ କାମ କଲେ ହବନି, ତମର ସବୁ କାମ କର। ସକାଳୁ ସକାଳୁ ଯୋଗ ପ୍ରାଣାୟାମ କରିକି ଠାକୁଲ ଠାକୁଲ କରିକି ଡିଆଁ ଡିଇଁ କର। ହଁ, ଆଉ ସବୁଠୁ ବଡ କଥା ହଉଛି, ଯେତେ ପାରୁଛ ସେତେ ପାତି ମାଙ୍କଡ ଭଳିଆ ଦାନ୍ତ ଦେଖି ହସ। ଯେତେ ମନ ଖୋଲା ହସିବ, ଦେହ ସେତେ ଭଲ ରହିବ। ଆଉ ଏମିତି ସବୁ କର, ତମର ଦେହ ଛୁଇଁକି କହୁଛି, ଯଦି ତମର ଇମ୍ୟୁନିଟି ପାୱାର ହୁତୁ ହୁତୁ ହେଇକିରି ନ ବଢୁଛି, ମୋ ନା ନାହିଁ, ଜାଣିଛ ନା? ସତ କଥା କହୁଛି ମୁଁ। ଆହୁରି ଖାଲି ସେତିକି ନାହିଁ, ତମର ଆଣ୍ଟିବଡି ତିଆରି ହବ, ଅକ୍ସିଜେନ ଲେଭେଲ ଭଲ ରହିବ। ଏଟା କି ରୋଗ ଏ? ତା ବାପା ଜେଜେବାପା ହେଲେ ମଧ୍ୟ ତମକୁ ଛୁଇଁ ପାରିବନି। ତମକୁ ଦେଖିଦେଲେ ତାର ପେଣ୍ଟରେ ଝାଡା ହେଇଯିବ, ଜାଣିଛ? ତମ ଦେହରେ ଥିବା ରୋଗ ଡରିକି ଧାଇଁବ। ଏମିତି କଥା କାଢେ କାଢେ ଏଠୁ। ସେଥିପାଇଁ ଯେତେ ପାରୁଛ ସେତେ ମନ ଖୁସିରେ ରୁହ ବୋଲେ ଆଉ କେବେ ରୋଗ ହବନି, ଜାଣିଛ ନା? ଲୁଗା ସଫା କଲ ନା ନାଇଁ? ବସିଗଲା ମଣିଷ। ଏ ମାଇକିନାର ତିନିଟା ଲୁଗା ସଫା କରିଦେଇକି ଆଉଛି, ପରେ କଥା ହେବି ହେଲା, ଖରାପ ଭାବିବନି।